ନିର୍ଦ୍ଦେଶିକାଙ୍କ ଚାପରେ ଚେପା ମନ୍ତ୍ରୀ। ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସଙ୍କ ଚାପରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚେପା ହୋଇଯାଉଛନ୍ତି। ଖାଲି ସେତିକି ନୁହେଁ, ସେ ଗୋଟେ ପ୍ରକାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏକରେ ଆଇଏଏସ୍, ଦ୍ୱିତୀୟତଃ ମହିଳା ଆଇଏଏସ୍। ଏ ଦୃଷ୍ଟିକୋଣରୁ ତାଙ୍କର ସାମାନ୍ୟତମ ମନ୍ତ୍ରୀଙ୍କର ଭୟ ମଧ୍ୟ ରହୁଛି। ଅର୍ଥାତ୍ ଏଠି ଗୋଟିଏ କଥା ବୁଝିବାକୁ ପଡ଼ିବ, ଅନନ୍ୟା ଦାସ ନିର୍ଦ୍ଦେଶିକା ମନ୍ତ୍ରୀଙ୍କୁ ଡରଉଛନ୍ତି ନା ମନ୍ତ୍ରୀ ଡରୁଛନ୍ତି? ଦୁର୍ନୀତି ପରେ ଦୁର୍ନୀତିର ଚେର ଲମ୍ବିଛି। ଆପଣ ଯଦି ଦେଖିବେ, ଏସ୍ଆଇ କେଳେଙ୍କାରୀ ଠାରୁ ମଧ୍ୟ ଓସେପାର କେଳେଙ୍କାରୀ ବଳିଯିବ। କିନ୍ତୁ ଏକଥା ଗଣମାଧ୍ୟମ ସାମ୍ନାକୁ ଆସିନାହିଁ କି ସରକାର, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନାହାନ୍ତି। ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେବ। ଓଡ଼ିଆ ଅସ୍ମିତା କଥା ସରକାର କହୁଛନ୍ତି, ଓଡ଼ିଆ ପକ୍ଷ ପାଳନ କରାଯାଉଛି, କିନ୍ତୁ 21ଟି ଏଜେନ୍ସି ମଧ୍ୟରୁ 18ଟି ଏଜେନ୍ସି ହେଉଛନ୍ତି ଅଣ ଓଡ଼ିଆ। ଏଜେନ୍ସି ପ୍ରୀତି ଥାଉ, ଓଡ଼ିଆ ଅସ୍ମିତା ଚୁଲିକି ଯାଉ, ଏହି ମାନସିକତାରେ ଚାଲିଛନ୍ତି ଓସେପା ନିର୍ଦ୍ଦେଶିକା। ଅର୍ଥାତ୍ ଏଠି ଗୋଟିଏ କଥା ବୁଝିବା ପାଇଁ ପଡ଼ିବ ଯେ ବର୍ତ୍ତମାନ ଯଦି ଦେଖିବେ, ବିହାରୀ, ଝାଡ଼ଖଣ୍ଡ ଏଜେନ୍ସିଙ୍କର ମଧ୍ୟସ୍ଥି ଦଲାଲ ଆସି ଏଠି ଦଲାଲି କରୁଛନ୍ତି। ଅଫିସରେ ଗୋଟିଏ ପ୍ରକାର ଅଘୋଷିତ ଭାବରେ ସେମାନେ ଅଫିସ ଖୋଲି, କାର୍ଯ୍ୟାଳୟ ଖୋଲି ବ୍ୟବସାୟ କରୁଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଅର୍ଥାତ୍ ଯଦି ଦେଖିବେ, ଏଠୁ ବର୍ତ୍ତମାନ ଯେଉଁ ପଇସା ଯାଉଛି ଏବଂ ଟେଣ୍ଡର ମଧ୍ୟ କଥା ଯଦି ଦେଖିବେ, 1.5 ବର୍ଷ ହେଲାଣି ଟେଣ୍ଡରର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଅପର ପକ୍ଷରେ ପୁନଃ ଟେଣ୍ଡର ପାଇଁ 315 ସ୍କୁଲ ଟେଣ୍ଡର ପାଇଁ ଟେଣ୍ଡର ନୋଟିସ୍ ବାହାରିଛି। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆଇନ ସମ୍ମତ, ଏକଥାକୁ ତଦନ୍ତ କରାଯାଉ। ଏକଥା ଦିନ ଦ୍ୱିପହରେ ସ୍କୁଲ ଗଣଶିକ୍ଷା ବିଭାଗକୁ, ସରକାରଙ୍କୁ ଓସେପା ଲଣ୍ଠନ ଦେଖାଉଛି। କିନ୍ତୁ ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ଏଥିପାଇଁ ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଆଦିବାସୀ ନିରୀହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି। ଏଠି କଥା ଉଠୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଓସେପା ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଦନ୍ତ ଦେବାର ଆବଶ୍ୟକତା ରହିଛି ଏବଂ ଏ ତଦନ୍ତର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତଦନ୍ତ ଶେଷ ହୋଇ ଫଳ ଆସିବାର ଆବଶ୍ୟକତା ରହିଛି। ନଚେତ୍ ଅନେକ ତଦନ୍ତ ଭଳି ଏ ତଦନ୍ତ ମଧ୍ୟ ସରକାରୀ ନାଲି ଫିତା ତଳେ ରହିଯିବ ଏବଂ ଏଠି ଯେଉଁ ନିର୍ଦ୍ଦେଶିକା ଆଇଏଏସ୍ ଅଫିସର ମହୋଦୟା ଅଛନ୍ତି, ସେ ଏଠାରୁ ଅନ୍ୟତ୍ର ଟ୍ରାନ୍ସଫର ହୋଇ, ପଦୋନ୍ନତି ହୋଇ ଯିବେ। ଅର୍ଥାତ୍ ସରକାରଙ୍କ ଶହ ଶହ କୋଟି, ଓଡ଼ିଆ ଲୋକଙ୍କର, ଓଡ଼ିଆ ଅସ୍ମିତାର ଶହ ଶହ କୋଟି ଟଙ୍କା ଲୁଟ୍ ହେଇଯିବ। ଅର୍ଥାତ୍ ଏଠି ଗୋଟିଏ କଥା କୁହାଯାଉଛି ଯେ ଖାଲି ସେତିକି ନୁହେଁ, ଓଡ଼ିଆ ଏଜେନ୍ସିକୁ ଛାଡ଼ି ଅଣ ଓଡ଼ିଆ ଏଜେନ୍ସିକୁ ପକ୍ଷ ଦେବା ପାଇଁ ସରକାରୀ ଶିକ୍ଷକଙ୍କ ବୟସ ସୀମା 37ରୁ 45କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆଉ ଯେଉଁ ଏଜେନ୍ସି ମାନେ ଆସିବେ, ସେମାନେ ଲକ୍ଷାଧିକ ଟଙ୍କା ଦେଇ, କୋଟି କୋଟି ଟଙ୍କା ଦେଇ ଏଜେନ୍ସି ନେଉଛନ୍ତି ଏବଂ ଅପରପକ୍ଷରେ ତାଙ୍କର ଦଲାଲ ରଖି ଶିକ୍ଷକ ପିଛା 2ରୁ 3 ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ଯଦି ଦେଖିବେ, ଅମରେଶ ମହାପାତ୍ର ଏବଂ ଆଉ ଜଣେ ମହିଳା ଆଇଏଏସ୍ ଅଫିସର ମଧ୍ୟ ଅଛନ୍ତି। ଏମାନେ ବର୍ତ୍ତମାନ ଓସେପା ନିର୍ଦ୍ଦେଶିକା ଆଣ୍ଡ କୋ, ଇଏ ତିନି ଜଣ ମିଶିକି ଗୋଟେ ପ୍ରକାର ସ୍ୱର୍ଣ୍ଣ ତ୍ରିଭୁଜ କରି ଦୁର୍ନୀତି କରୁଛନ୍ତି। ତୁରନ୍ତ ଇଏ ଦୁର୍ନୀତି ବନ୍ଦ ହେବା ଦରକାର, ନଚେତ୍ ଆବଶ୍ୟକ ପଡ଼ିଲେ ଓସେପା ନିର୍ଦ୍ଦେଶିକାଙ୍କ ପାଇଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦନାମ ହୋଇ ତାଙ୍କ ମନ୍ତ୍ରୀ ପଦ ଚାଲିଯିବାର ଆବଶ୍ୟକତା ଅଛି ଆଗାମୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ। ଏଥିପ୍ରତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କଡ଼ା ଆଭିମୁଖ୍ୟ କରନ୍ତୁ, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଜନସାଧାରଣ ଏବଂ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କର ଆସ୍ଥାଭାଜନ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।